ସୁପ୍ରଭାତ ସାଙ୍ଗମାନେ। ଆଜି ସକାଳ ବ୍ରେକଫାଷ୍ଟରେ ଚୁଡ଼ା, କଦଳୀ, ନଡ଼ିଆ, ଆପଲ୍, ଅମୁଲ ଗୋଳେଇକିନା ପୁରା ପେଟେ ଖାଇଦେଲି। ଲଞ୍ଚରେ ପଖାଳ, ଦହି, କାକୁଡ଼ି, ଏଠି ଟମାଟୋ ପୋଡ଼ା, ମିକ୍ସଚର, ତା ସାଙ୍ଗକୁ ଏଠି ବାଦାମ ଚୁରା ଆଉ ନଡ଼ିଆ ନେଇଛି। ମୋତେ ନଡ଼ିଆ ପଖାଳ ସାଙ୍ଗରେ ବଢ଼ିଆ ଲାଗେ। ପୁରା ମେଞ୍ଚେ ଖାଇଦେଲି, ଆତ୍ମା ଶାନ୍ତି। ତାପରେ ସନ୍ଧ୍ୟାବେଳେ ବାହାରୁ ଆସିଥିଲା ଏଠି ଚିକେନ ମୋମୋକୁ। ଦେଖନ୍ତୁ, ଦୁଇ ପ୍ରକାର ଚଟଣି ଦେଇଥିଲା। ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ବହୁତ ରାଗ ହେଇଥିଲା, ପୁରା ପାଟିରୁ ଧୂଆଁ ବାହାରିଲା। ତ ମୁଁ ତାପରେ ଏଠି ଟିକେ ରସଗୋଲା ପୁରା ଟକାଟକ ମେଞ୍ଚେ ଖାଇଦେଲି। ତାପରେ ରାତିରେ ଦୁଇଟା ପରଟା ସାଙ୍ଗକୁ ଏଠି ଆମର ଭେଜ୍ ଚିଲି ଚିକେନ ବନିଥିଲା, ମାନେ ଚିଲି ପଣସ ବନିଥିଲା। ଖାଇଦେଲି, ପୁରା ଟେଷ୍ଟି, ଆତ୍ମା ଶାନ୍ତି। ସୁପ୍ରଭାତ ସାଙ୍ଗମାନେ। ଆଜି ସକାଳ ବ୍ରେକଫାଷ୍ଟରେ ଚୁଡ଼ା, କଦଳୀ, ନଡ଼ିଆ, ଆପଲ୍, ଅମୁଲ ଗୋଳେଇକିନା ପୁରା ପେଟେ ଖାଇଦେଲି। ଲଞ୍ଚରେ ପଖାଳ, ଦହି, କାକୁଡ଼ି, ଏଠି ଟମାଟୋ ପୋଡ଼ା, ମିକ୍ସଚର, ତା ସାଙ୍ଗକୁ ଏଠି ବାଦାମ ଚୁରା ଆଉ ନଡ଼ିଆ ନେଇଛି। ମୋତେ ନଡ଼ିଆ ପଖାଳ ସାଙ୍ଗରେ ବଢ଼ିଆ ଲାଗେ। ପୁରା ମେଞ୍ଚେ ଖାଇଦେଲି, ଆତ୍ମା ଶାନ୍ତି। ତାପରେ ସନ୍ଧ୍ୟାବେଳେ ବାହାରୁ ଆସିଥିଲା ଏଠି ଚିକେନ ମୋମୋକୁ। ଦେଖନ୍ତୁ, ଦୁଇ ପ୍ରକାର ଚଟଣି ଦେଇଥିଲା। ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ବହୁତ ରାଗ ହେଇଥିଲା, ପୁରା ପାଟିରୁ ଧୂଆଁ ବାହାରିଲା। ତ ମୁଁ ତାପରେ ଏଠି ଟିକେ ରସଗୋଲା ପୁରା ଟକାଟକ ମେଞ୍ଚେ ଖାଇଦେଲି। ତାପରେ ରାତିରେ ଦୁଇଟା ପରଟା ସାଙ୍ଗକୁ ଏଠି ଆମର ଭେଜ୍ ଚିଲି ଚିକେନ ବନିଥିଲା, ମାନେ ଚିଲି ପଣସ ବନିଥିଲା। ଖାଇଦେଲି, ପୁରା ଟେଷ୍ଟି, ଆତ୍ମା ଶାନ୍ତି।